ଏବେ ନମିନେସନ୍ ପ୍ରକ୍ରିୟା ଚାଲୁଛି। 17ରୁ 21 ଭିତରେ ନମିନେସନ୍ ହେବ। ନମିନେସନ୍ ସରିଲା ପରେ ତାଙ୍କର ସ୍କ୍ରୁଟିନି ହେବ। ସ୍କ୍ରୁଟିନି ଯେତେବେଳେ ଆମର ସରିବ ସେତେବେଳେ ପଲିଟିକାଲ ପାର୍ଟି ବେସିସ୍ ଉପରେ ଯେଉଁମାନଙ୍କର ଫର୍ମ 18-17ରେ ଆସିଥିବ ତାଙ୍କୁ ପଲିଟିକାଲ ପାର୍ଟି ବେସିସ୍ରେ ସିମ୍ବଲ ଦିଆଯିବ। ଆଉ ଯେଉଁମାନେ ଅନ୍ୟ କ୍ୟାଣ୍ଡିଡେଟ୍ ରହିବେ ସେମାନେ ଷ୍ଟେଟ୍ ଇଲେକ୍ସନ୍ କମିଶନର ଗୋଟେ ଫ୍ରି ସିମ୍ବଲର ଲିଷ୍ଟ ଅଛି, 19ଟା ସିମ୍ବଲ ତା ଭିତରେ ଅଛି। ସେ 19ଟା ସିମ୍ବଲ ତାଙ୍କୁ ଦିଆଯିବ। ଆଗେ ଓଡ଼ିଆ ଆଲଫାବେଟିକାଲ ସିରିଏଲ୍ରେ ଆଗେ ସମସ୍ତଙ୍କୁ ଆରେଞ୍ଜ କରାଯିବ, ତାପରେ ସେ 19ଟା ଯେଉଁ ଫ୍ରି ସିମ୍ବଲ ଅଛି ସେଇଟା ତାଙ୍କୁ ଆଲଟ୍ କରାଯିବ।